ବାହାରୁ କୁରକୁରା ଏବଂ ଭିତରେ ସଫ୍ଟ ଲାଗୁଥିବା କଦଳୀ ବରା। ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ ବନେଇବି ଭାବି ଫ୍ରିଜରୁ କଦଳୀ ଆଣି କଦଳୀକୁ କଟାକଟି କଲି। ପ୍ରେସରରେ ପାଣି ଦେଇ, ଲୁଣ ହଳଦୀ ଦେଇ 2ଟା ସିଟି ମାରିବା ଯାଏ ପ୍ରେସରକୁ ବସେଇଦେଲି। ବତୁରେଇ ରଖିଥିବା ଅରୁଆ ଚାଉଳରେ ରସୁଣ, କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡ କରିଦେଲି। ବଟା ହେଇଥିବା ବ୍ୟାଟରରେ ଲଙ୍କାଗୁଣ୍ଡ, ଜିରା, ହଳଦୀ, ଲୁଣ ଦେଇକି ଗୋଳେଇକି ଅଲଗା ରଖିଦେଲି। ପ୍ରେସର ଖୋଲି କଦଳୀକୁ ଥଣ୍ଡା କରିଦେଲି। କଦଳୀ ଗୁଡ଼ିକରୁ ଗୋଟେ ଗୋଟେ କରି ଚୋପା କାଢ଼ି ସାରିଲା ପରେ ସେଥିରେ ଲଙ୍କା, ଲୁଣ, ଭୃଷୁଙ୍ଗା ପତ୍ର ପକାଇ ଭଲ ଭାବରେ ଗୋଳେଇ ରଖିଦେଲି। କଦଳୀରେ ଆଉ କି କି ପ୍ରକାର ରେସିପି ହେବ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। କଦଳୀ ଚକଟାକୁ ବରା ଆକାର ଦେଇ ପିଠଉରେ ବୁଡ଼ାଇଲି। ତାୱାରେ କିଛି ତେଲ ଦେଇ ବରାକୁ ପକେଇଲି। କିଛି ସମୟ ଏପଟ ସେପଟ କରି ଭାଜିଦେଲି। ବନେଇଦେଲି କଦଳୀ ବରା। କେମିତି ହେଇଛି କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହିଲି, ପୁଣି ଦେଖାହେବ ଆଉ ଏକ ବ୍ଲଗ୍।